ସେଠି ମୁଁ ଦେଖିଲି ଗୋଟେ ଲେଡ଼ିଜଟିଏ ବହୁତ ମଇଳା ବସ୍ତ୍ର ପିନ୍ଧିଥିଲେ। ବୋଧେ କାହା ଘରେ କାମ କରୁଥାନ୍ତି, ଯାହା ଯେତିକି ମୁଁ ଜାଣିଲି, କାହା ଘରେ କାମ କରୁଛନ୍ତି। ସେ ଆଗ ବସ୍ରେ ବସିଥିଲେ। ତାପରେ ହଠାତ୍ ଜଣେ ପ୍ରେଗନେଣ୍ଟ ଲେଡ଼ି ଆସିଲେ। ସେଇଠୁ କହିଲେ, "రండి", ମାନେ ଆସନ୍ତୁ ବସନ୍ତୁ। ଏନ୍ଦ రండి ମାନେ ଆସନ୍ତୁ ବସନ୍ତୁ। ମୁଁ ଯାହା ତାଙ୍କ କଥାରୁ ବୁଝିଲି। ହଉ, ସେଇଠୁ ମା ଆସିକି ବସିଲେ। କିଛି ସମୟ ପରେ ସିଏ ଓହ୍ଲେଇ ଗଲେ। ସୀମାଞ୍ଚଳ ବହୁତ ଦୂର, ହାରାହାରି ଘଣ୍ଟାଏ ଖଣ୍ଡେ ମୋର ଟ୍ରାଭେଲିଂ ଅଛି। ପୁଣି ତାପରେ ସିଏ ଉଠିଗଲେ, ପୁଣି ସେ ଲେଡ଼ି ଜଣ ବସିଲେ। ପୁଣି ଆଉ କିଛି ସମୟ ଜଣେ ବୃଦ୍ଧା ମା ଜଣକ ଆସିଲେ, ପୁଣି ସେ ବସିଲେ। ପୁଣି ସେ ଉଠେଇଦେଲେ, କହିଲେ, "ଆପଣ ଆସନ୍ତୁ, ଏଇଠି ବସନ୍ତୁ।" ପୁଣି ସେ ବୃଦ୍ଧା ମା ଜଣ ବସିଲେ, ସେ ଲେଡ଼ିଜଟା ଠିଆ ହେଲେ। ଏମିତି ଖାଲି ଠିଆ ହେଲେ, ବସିଲେ, ଠିଆ ହେଲେ, ବସିଲେ। ଲାଷ୍ଟକୁ ଦୁଇ ଜଣ କଲେଜ ଝିଅ ଦୁଇ ଜଣ ଆସିଲେ, ତାଙ୍କୁ ବି ସିଟ୍ ଦେଲେ। ପୁଣି ସିଏ ଠିଆ ହେଲେ, ଇଏ ବସିଲେ, ପୁଣି ସେ ଉଠିକି ଗଲେ। କିନ୍ତୁ ସିଏ ସିନା ମାନେ କାହା ଘରେ କାମ କରୁଥାନ୍ତି, କିନ୍ତୁ she is very educated person. ତାପରେ ଯେତେବେଳେ ସୀମାଞ୍ଚଳମର ଷ୍ଟପେଜ୍ ଆସିଲା, ମୁଁ ସେଇଠି ଓହ୍ଲେଇବି, ସିଏ ବି ସେ ଜାଗାରେ ଓହ୍ଲେଇବେ। ଓହ୍ଲା କ'ଣ, ମୁଁ ସେଇଟାକୁ ପଚାରିଲି, ତାଙ୍କ ମାନେ ଇଂଲିଶରେ ପଚାରିବାକୁ ପଡ଼ିଲା, ମାନେ ଖଣ୍ଡିତ ଆମେ ତ କହିପାରିବାନି, ଭାରି କଷ୍ଟ। ତାଙ୍କୁ ପଚାରିଲି, "ଆପଣ ବାରମ୍ବାର ଉଠୁଥିଲେ ପଡ଼ୁଥିଲେ କାହିଁକି?" "ହଁ, ସେ ପ୍ରେଗନେଣ୍ଟ ଲେଡ଼ି ଜଣକ ଆସିଲେ, ଆପଣ ତାଙ୍କୁ ସିଟ୍ ଦେଲେ, ଠିକ୍ ଅଛି। ତାପରେ ବୃଦ୍ଧା ମା ଜଣକ ଆସିଲେ, ସେଠି ଆପଣ ତାଙ୍କୁ ସିଟ୍ ଦେଲେ, ଠିକ୍ ଅଛି। ଇରେ କଲେଜ ଝିଅ ଦୁଇଟାଙ୍କୁ କାହିଁକି ଆପଣ ସିଟ୍ ଦେଲେ?" ସେଇଠୁ କହିଲେ, "ଦେଖ ବାପା, ମୁଁ ବହୁତ ଗରିବ। ମୁଁ କାହା ଘରେ ବାସନ ମାଜୁଥାଇପାରେ ପଛେ କି କାହା ଘରେ କାମ କରୁଥାଇପାରେ। ମୋ ପାଖରେ ସେତିକି ଧନ ନାହିଁ, ମୁଁ କାହାକୁ ଧନ ଦେଇପାରିବି। ମୋ ପାଖରେ ସେତିକି ଅନ୍ନ ନାହିଁ, ମୁଁ କାହାକୁ ଅନ୍ନ ଦେଇପାରିବି। ମୋ ପାଖରେ ସେତିକି ବସ୍ତ୍ର ନାହିଁ, ମୁଁ କାହାକୁ ବସ୍ତ୍ର ଦେଇପାରିବି। କିନ୍ତୁ ମୁଁ ମୋ ଜୀବନର ବହୁତ ମୂଲ୍ୟବାନ ସମୟ ତ ଦାନ କରିପାରିବି। ତ ସେଇ ସମୟଟା ଦାନ କରିବା ଦ୍ୱାରା ସିଏ ତ ଉପରବାଲା କିଏ ଜଣେ ଦେଖୁଛି।" କାହିଁକିନା ଭଗବତ ଗୀତାରେ ବି ଭଗବାନ କହିଛନ୍ତି, "ନେହା ବିକ୍ରମନାଶୋऽସ୍ତି ପ୍ରଜ୍ଞବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍।" ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ, ଅଳ୍ପ କିଞ୍ଚିତ ମାତ୍ରାରେ ଯଦି ଆମେ ଭଗବାନଙ୍କ ସେବାରେ କାହାକୁ ଯଦି ସାହାଯ୍ୟ କରିଥିବା, ସେ ସିଏ ଯଦି ଆମକୁ ରିଟର୍ଣ୍ଣରେ ଆମର ଆମ ପାଇଁ ମଙ୍ଗଳ ଚିନ୍ତା କରୁଛି। ତ ଆମେ ଆଜି ଭଗବାନଙ୍କର ସେବା ପାଇଁ ଶ୍ରବଣ କରିବା ପାଇଁ ଆସିଛେ, କୀର୍ତ୍ତନ କରିବା ପାଇଁ ଆସିଛେ, କଥା ପ୍ରବଚନ କରିବାକୁ ଆସିଛେ, ଯେକୌଣସି ସେବାରେ ବି ଆମେ ଏଠି ନିୟୋଜିତ ହେଇଛେ, ଏସବୁ ଜିନିଷ କେତେବେଳେ ବ୍ୟର୍ଥରେ ବି ଯାଏ ନାହିଁ। ତ ଆଜି ହେଲା କ'ଣ? କାମଦା ଏକାଦଶୀ। ତ କାମଦା ଏକାଦଶୀ ମହାମହୋତ୍ସବ କି ତ ଏଇ କାମଦା ଏକାଦଶୀର ମହାତ୍ମା କ'ଣ? ଯୋଉ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ଭଗବାନ କହୁଛନ୍ତି ଯେ, ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି ଅର୍ଜୁନ ସେଇଠି। ଭଗବାନ ଭଗବାନ କୃଷ୍ଣଙ୍କୁ ପଚାରିଲେ। କୃଷ୍ଣ ବହୁତ ଚତୁର, ସମସ୍ତେ ଆମେ ଜାଣିଛେ। He is very political ସାଇନ୍ସରେ ବହୁତ ତାଙ୍କର ମାଷ୍ଟର ମାଇଣ୍ଡ। ସିଏ ସବୁଥିରେ ପାରଙ୍ଗମତା, ଏଜୁକେସନରେ ପାରଙ୍ଗମତା, ଗ୍ରାମାଟିକାଲରେ ପାରଙ୍ଗମତା।